ଆଜି ପୁରା ନେଇ ହେବାର ଏସଡିଏ ଅଧ୍ୟକ୍ଷ ପଦ ତିନ ବର୍ଷର ହେଲା ଡେଭଲପମେଣ୍ଟ କାମେ ଲାଗିଛେ ବ୍ରେକ ଅନ୍ୟ କାମ କରୁଛନ୍ ସରକାରୀ ଅଧିକାରୀ କୋମାତି ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ତିନ ବର୍ଷରେ ବା ଅଧ୍ୟକ୍ଷ ପଦ ପୁରା ନେଇ ହେବାର କି କିଛି ଉନ୍ନୟନମୂଳକ କାମ ନେଇ ହେବାର ବୈଠକ ବିଲ୍ ନେଇ ବହେବାର 1995 ମସିହାନେ ସମ୍ବଲପୁରନେ ଏସଡିଏ ବନା ହେଇଥିଲା 2019 ପରଠାନୁ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବାର ବେଲ୍କେ କେନ୍ସି ଡେଭଲପମେଣ୍ଟ କାମ ବି ନେଇ ହେବାର ବହୁତଟେ କାମ ମୂଲ ହେଇଥିଲେ ବି ଅତପନ୍ତ୍ରିଆ ପଡ଼ି ରହିଛି ତାର ସଙ୍ଗେ ଘର ନକ୍ସା ମଞ୍ଜୁରି ଜମି ପ୍ଲଟିଂ କରିକି ଘର ବନାବାନ୍ନେ ସମସ୍ୟା ହେଉଛି ତ ସରକାରଙ୍କ ଆଖି ନାହିଁ 8 ବର୍ଷ ହେଲା ଯେଉଁ ଜାଗାରେ ମାନେ ପୌର ନିର୍ବାଚନ ହେଇନି ସେଥିରେ 3 ବର୍ଷର ଚେୟାରମ୍ୟାନ୍ ଖାଲି ଗୋଟେ ଆଚ କଥା ନୁହଁ କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଆମେ ଦେଖୁଛେ ପ୍ରତିଦିନ ନୂଆ କୋଠାବଳି ତିଆରି ହେଉଛି କିପରି ତିଆରି ହେଉଛି କାହାର କଣ୍ଟ୍ରୋଲ୍ରେ ଅଛି କାହା ନିୟନ୍ତ୍ରଣରେ ଅଛି ଅନ୍ୟ ହେଇସାରିଲା ପରେ ତୁମେ କ'ଣ କରିବ ଜଣେ ରୋଡ଼କୁ ତାର ବିଲ୍ଡିଂଟା ମାଡ଼ି ବସୁଛି ତୁମେ କରିବ କ'ଣ ତାପରେ ଗୋଟେ ଫାଲତୁ ଡିଡିଗେସନ୍ ହେବ ପଇସା ଖର୍ଚ୍ଚ ହେବ କିଛି ଅଧିକାରୀ ପଇସା ଖାଇବେ ସରକାର ଜାଣିକରି କାହିଁକି ମାନେ ଏପରି କ୍ୟାନ୍ସରସ୍ ଜାଗାଡ଼ ନିଜେ ପ୍ରଶୟ ଦେଉଛନ୍ତି ତାକୁ ଆଗରୁ ନିୟନ୍ତ୍ରଣ କାହିଁ କରିପାରୁନାହାନ୍ତି ମୁଁ ବୁଝିପାରୁନି ସମ୍ବଲପୁର ମ୍ୟୁନିସିପାଲିଟି ଆର୍ ବୁର୍ଲା ହୀରାକୁ ଦେନେସି ଅଞ୍ଚଳରେ ଡେଭଲପ୍ ଲାଗି 1972 ମସିହାନେ ସମ୍ବଲପୁର ପ୍ଲାନିଂ ଅଥରିଟି କାମ ମୂଲ ହେଇଥିଲା ପରେ 1995 ନେ ଇଟା ଏସଡିଏ ନେ ପରିବର୍ତ୍ତନ ହେଇଥିଲା ସମ୍ବଲପୁର ନେ ଏସଡିଏ ଅଧ୍ୟକ୍ଷ ସଙ୍ଗେ କର୍ମଚାରୀଙ୍କ ବି ଦରକାର ଅଛେ ଯାହାର ଲାଗି ଛୋଟ ଛୋଟ କାମ ବି ଦିନ ବଢ଼ବାର ସଙ୍ଗେ ଦୁର୍ନୀତି ହେଉଛେ ସେଆଡ଼େ ସରକାର ଜାଣିକିନା ପଦବୀ ପୁରା ନେଇ କରୁଥିବାର ଅଭିଯୋଗ କରିଛନ୍ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏସଡିଏ ଚେୟାରମ୍ୟାନ୍ ସାଙ୍ଗେ ସାଙ୍ଗେ ଏସଡିଏ ଷ୍ଟାଫ୍ ଦରକାର ଗୋଟେ ଟାଉନ୍ରେ ଘର ଆପ୍ରୁଭ୍ ଲାଗି କି ଛୋଟିଆ ଛୋଟିଆ କାମ ଲାଗି ଲୋକମାନେ ବହୁତ ଦିନ ଧରିକିରି ହନ୍ତସନ୍ତ ହେଉଛନ୍ ଆଉ ବିନା ପଇସାରେ କୌଣସି କାମ ହେଉନାହିଁ ବହୁତ କରପ୍ସନ୍ ଏସଡିଏରେ ରହୁଛି ତ ତାକୁ ଦୂର କରିବାର ଲାଗି ଗୋଟେ ରେଗୁଲାର ସେକ୍ରେଟାରୀ ଏବଂ ରେଗୁଲାର ଷ୍ଟାଫ୍ର ଆବଶ୍ୟକତା ରହିଛି ସେଟା ଜଲ୍ଦି ପୂରଣ କରିବାର ଅଛି ଆବଶ୍ୟକତା ରହିଛି ସରକାର ଅନେକ ଜିନିଷ ଚାହୁଁନାହାନ୍ତି ଦେଖାଯାଉ ଆଗାମୀ ଦିନରେ ଆମେ ରାସ୍ତାରେ ନହେଲେ ଓହ୍ଲେଇବୁ ବିକାଶ କାର୍ଯ୍ୟକ୍ରମ ଯାହା ହେବା କଥା ସରକାରଙ୍କ ଦ୍ୱାରା ତାହା ତ ଚାଲିଛି ବିକାଶ କାର୍ଯ୍ୟକ୍ରମ ବନ୍ଦ ହେଉନି ଏସଡିଏ ପଦ ବି ସରକାର ନିଷ୍ପତ୍ତି ନେବେ ବର୍ତ୍ତମାନ କୋଭିଡ଼ ଚାଲିଥିଲା କୋଭିଡ଼ ପାଇଁ ସବୁ ଡିଷ୍ଟର୍ବ ହେଇକି ରହିଲା ତାପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଏନ୍ସି ଇଲେକ୍ସନ୍ ହେଲା ତ ନିଶ୍ଚିତ ଭାବେ ବ୍ୟସ୍ତତା ଭିତରେ ବୋଧେ ହେଇପାରିନଥିବ ଏସଡିଏ ମୂଲ ହେବା ଦିନରୁ 2019 ତକ ପ୍ରତି 3 ବର୍ଷଟି ଅଧ୍ୟକ୍ଷ ପଦବୀ ପୂରା ହେଉଥିଲା 2019 ଅକ୍ଟୋବର ମାସରୁ ଅଧ୍ୟକ୍ଷ ପଦ ଖାଲି ପଡ଼ିଛେ ଦାୟିତ୍ୱ ନେଇ ଥିବାର ସରକାରୀ କର୍ମଚାରୀ ଅନ୍ୟ କାର୍ଯ୍ୟାଳୟର କାମ କରିବାକେ ଲାଗିଲେନ ଏବେ ବଡ଼ ପ୍ରଶ୍ନ ସରକାର କାଇଁ ଯେ ଅଧ୍ୟକ୍ଷ ପଦ ବି ପୂରା ନାଇଁ କରବାର ଦୁର୍ନୀତି ଲାଗି ସୁଯୋଗ ଦେଉଛନ୍ କେ ସରକାର ସମ୍ବଲପୁରନୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୁଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।